ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଆଚରଣ ବିଧି। ଏବେ ଆଉ ମିଳିବ ନାହିଁ ସରକାରୀ ସହାୟତା ବା ସରକାରୀ ଅର୍ଥ, କାରଣ ଆଚରଣ ବିଧି ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜିଠାରୁ ସରପଞ୍ଚଙ୍କ କ୍ଷମତା ଶେଷ। କଲେକ୍ଟର ସବୁ ଜିନିଷ ବୁଝାସୁଝା କରିବେ। ଆଜିଠାରୁ ସରପଞ୍ଚଙ୍କ କାର୍ଯ୍ୟ ସରୁଥିବା ସମୟରେ କୌଣସି ସରକାରୀ ସାହାଯ୍ୟ ବା କୌଣସି ସରକାରୀ ଅର୍ଥ ଆପଣଙ୍କୁ ମିଳିବ ନାହିଁ। ନିର୍ବାଚନ ଶେଷ ପରେ ନୂଆ ସରପଞ୍ଚ ହେଲା ପରେ ଆପଣଙ୍କୁ ପୁନଶ୍ଚ ଅର୍ଥ ରାଶି ବା କୌଣସି ଅଟକି ଯାଇଥିବା ଅର୍ଥ ଆପଣଙ୍କୁ ପୁନଶ୍ଚ ମିଳିବ। ଆଗକୁ ଆସୁଥିବା ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘୋଷଣା ନ ହୋଇଥିବା ବେଳେ ସୂତ୍ରରୁ ଜଣାପଡ଼ୁଛି କି ଫେବୃଆରୀ 14ରେ ସରପଞ୍ଚ ନିର୍ବାଚନ ହୋଇପାରେ। ଆଚରଣ ବିଧି ଲାଗିଥିବା ସମୟରେ ଜଣାଇ ଦେଉଛୁ ଯେ ଆଚରଣ ବିଧି ସମୟରେ କୌଣସି ଅର୍ଥ ଯେଭଳିକି ଆପଣଙ୍କ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି କିଛି କାଳିଆ ଯୋଜନା ଯାହାର ଅଟକି ଯାଇଛି, ସରକାରୀ ଅର୍ଥ ଅଟକି ଯାଇଛି, ଏହା ମିଳିବ ନାହିଁ। ପୁନଶ୍ଚ ସରପଞ୍ଚ ନୂଆ ହେଲା ପରେ ଯାଇକି ଆପଣଙ୍କୁ ଅର୍ଥ ରାଶି ମିଳିବ। କିନ୍ତୁ BPL ଚାଉଳ ଯେଉଁ ରାସନ କାର୍ଡ଼ରେ ଆପଣ ଚାଉଳ ପାଉଛନ୍ତି, ଏଭଳି କିଛି ସଂସ୍ଥା କେବେ ବନ୍ଦ ହେବ ନାହିଁ। ରାସନ ଚାଉଳ ଆପଣଙ୍କୁ ସବୁ ମାସରେ ମିଳିବ। ଯଦି ଆପଣଙ୍କର ନୂଆ ଘର ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ପଇସା ଅଟକିକି ଅଛି ଆସିବାକୁ ନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ। ନିର୍ବାଚନ ଶେଷରେ ଆପଣଙ୍କ ପଇସା ଆସିଯିବ। ଏହିଭଳି ଅଟକି ରହିଥିବା ସରକାରୀ ରାଶି ନିର୍ବାଚନ ପରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। କିନ୍ତୁ ଆପଣଙ୍କୁ ନିର୍ବାଚନ ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ଗ୍ରାମରେ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ, କୌଣସି ବିଲ୍ ମଧ୍ୟ ହୋଇପାରିବ ନାହିଁ। ଏବେ ସବୁ ଜିନିଷର ତଦାରଖ କରିବେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ନୂଆ ସରପଞ୍ଚ ଗଢ଼ା ନ ହୋଇଛନ୍ତି।